ହାଏ ସାଙ୍ଗମାନେ, ଆଜି ଆମର ମାଛ ତରକାରୀ ହେଇଛି। ଆଜି ରବିବାରଟା ଥିଲା ତ ସେଥିପାଇଁ ଆଜି ମାଛଟା ଆଣିଛୁ। ଦେଖନ୍ତୁ ଆଜି କେତେ ମାଛ ଆଣିଛନ୍ତି, କେତେ ପିସ୍ ହେଇଛି। ଗୋଟେ ଗୋଟେ ଭଲ ଭଲ ପିସ୍ କଟା ହେଇଛି। ତାକୁ ଭଲରେ ଆଗେ ଧୋଇ ଧାଇକି ସଫା କରିକି ରାନ୍ଧିଦେବା ମାଛ ତରକାରୀ। ଆଜି ରବିବାରଟା ଅଛି ତ ରାନ୍ଧିଦେବା। ତାପରେ ମୁଁ ଭଲ ଭାବେ ଧୋଇ ଦେଉଛି ବେସିନରେ। ଧୋଇଦେଲେ ତାପରେ ଲୁଣ ହଳଦୀ ଗୋଳେଇକିରି ମାଛ ତରକାରୀଟା କରିବା। ଆଉ ଭଲରେ ଧୋଇବାକୁ ପଡ଼ିବ, ଭଲ ଲାଗିବ। ଗୋଟା ଗୋଟା ଧରିକି ମୁଁ ତାକୁ ଧୋଇ ଦେଉଛି। ଦେଖନ୍ତୁ, ଧୁଆ ଧୋଇ ସରିଲା। ଏବେ ଲୁଣ ହଳଦୀ ପକାଇ ଆଗେ ଗୋଳେଇଦେବା। ଗୋଟେ ଚାମଚ ଲୁଣ ଆଉ ଟିକେ ହଳଦୀ ପକାଇ ତାକୁ ଭଲ ଭାବରେ ଗୋଳେଇଦେବା। ଗୋଳେଇ ଦେଲେ ତାପରେ ଏବେ କଡ଼େଇ ବସେଇବା। କଡ଼େଇରେ ତେଲ ପକାଇ ମାଛ ଆଗେ ଭାଜିଦେବା ଗୋଟା ଗୋଟା। କଡ଼େଇ ତାତିଲାଣି, ତେଲ ପକାଇ ଭାଜିଦେବା। ଭଜା ମାଛ ଖାଇବାକୁ ପୁରା ଜଗିକି ରଖିବାକୁ ପଡ଼ିବ, ନହେଲେ ବିଲେଇ ଆସିଲେ ନେଇଯିବ। ଦେଖନ୍ତୁ, ତେଲ ତାତିଲାଣି, ଆଳୁ ଭାଜିଦେବା। ମାଛରେ ଦେଲେ ଆଳୁ ନ ପକାଇଲେ ଭଲ ଲାଗିବନି। ଆଳୁ ଆଗେ ଭାଜି ଦେଉଛି ଲୁଣ ଟିକେ ପକାଇକି। ଆଳୁ ଭାଜି ହେଇଗଲା ପରେ ତାପରେ ପକାଇବା ମାଛ ଭାଜିବା। ଟିକେ ଘୋଡ଼େଇ ଘୋଡ଼େଇ ଭାଜିବାକୁ ପଡ଼ିବ। ସେ ଘୋଡ଼େଇକି ଭାଜିଲା ଭିତରେ ମସଲାଟା ରେଡ଼ି କରିଦେବା। ମସଲା ସବୁ ଛଡ଼େଇକି ରେଡ଼ି କରି ରଖିଛି। ଅଦା, ରସୁଣ, ପିଆଜ ସବୁ ରଖିଛି ଛଡ଼େଇକି। ତାକୁ ଗ୍ରାଇଣ୍ଡରରେ ପକାଇକି ଗ୍ରାଇଣ୍ଡିଙ୍ଗ କରି ରଖିଦେବା ମସଲାଟା ରେଡ଼ି କରିକି। ତାପରେ ଦେଖିବା ରୋଷେଇ କରିବା। ତାପରେ ସେତିକି ସମୟ ଭିତରେ ଆଳୁ ବି ହେଇଯାଇଥିବ। ଆଳୁ ହେଇଯାଇଥିବ ମସଲା ହେଲା ଭିତରେ। ତ ଆଳୁ ହେଇଗଲେ ଘାଣ୍ଟି ଦେବା। ଆଉ ଟିକେ ପାଣି ଦେଇକି ଗ୍ରାଇଣ୍ଡରରେ ରଖିଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲାଟା ହେଇଗଲେ ତାପରେ ତରକାରୀଟା ଆରମ୍ଭ କରିବା। ଆଉ ମସଲାଟା ଏବେ ପ୍ରସ୍ତୁତ ହେଇସାରିଲାଣି। ଦେଖିବା ଟିକେ ଆଳୁଟାକୁ କାଢ଼ି କ'ଣ ହେଲାଣି। ଦେଖିବା ଆଳୁଟା। ଦେଖନ୍ତୁ, କେତେ ନାଲି ନାଲି ଦେଖାହେଲାଣି ପୁରା। ଆଳୁ ଭାଜି ହେଇ ଆସିଲାଣି। ଏବେ ଆଳୁଟାକୁ କାଢ଼ିଦେବା, ମାଛ ଭାଜିବା। ଏବେ ସବୁ ଜାଗାକୁ କାଢ଼ି ଦେଉଛି। ଗୋଟେ ଥାଳିକି ସବୁ ଆଳୁ କାଢ଼ି ଦେଉଛି, କାଢ଼ି ଦେଉଛି। ତାପରେ ମାଛ ରଖିଥିଲି ଯେଉଁ ଲୁଣ ହଳଦୀ ଗୋଳେଇକି, ତାକୁ ଗୋଟା ଗୋଟା ପିସ୍ ଭାଜିଦେବା। ତାକୁ ଭଲ ତତିଲା ପରେ ତେଲ ପକାଇବାକୁ ପଡ଼ିବ, ନହେଲେ ମାଛଟା ଭାଙ୍ଗିଯିବ କାଢ଼ିଲା ବେଳକୁ। ଦେଖ, ଏକାଥରେ ସବୁ ମୁଁ ଓଲଟେଇ ଦେଉଛି। ଦେଖନ୍ତୁ, ମାଛ କେତେ ସୁନ୍ଦର ଭାବରେ କଲର୍ ଦେଖାହେଉଛି। ଗୋଟା ଗୋଟା ଭାଜିକି ସବୁ କାଢ଼ିକି ରେଡ଼ି କରି ଥୋଇଦେଲି। ମାଛ ଭଜା ହେଇଗଲା। ଆଉ ଅଧେ ଥିଲା, ଭାଜି ଦେଉଛି। ଏକାଥରକ ସବୁ ହେବନି ନା, ଅଧା ଅଧା କରି ଦୁଇଥର କରି ଭାଜିଲି। ଭଜା ହେଇସାରିଲା ପରେ ପୁଣି କଡ଼େଇଟାକୁ ଧୋଇ ଦେଇକି ବସେଇଦେଲି। ଏବେ ଏଥିରେ ସୋରିଷ ତେଲ ପକାଉଛି। ସୋରିଷ ତେଲ ମାଛରେ, ଆଇଁଷ ଜିନିଷରେ ସୋରିଷ ତେଲ ପକାଇଲେ ଭଲ ଲାଗିବ। ସୋରିଷ ତେଲ ପକାଉଛି। ଏଥିରେ କିଛି କଟା ପିଆଜ, ପିଆଜ ପକାଉଛି। ପିଆଜ ଟିକେ ନାଲି ହେଇସାରିଲା ପରେ ତାପରେ ମସଲା ଯେଉଁ ବାଟିକି ରଖିଛି, ଏଇଟା ପକାଇବା। ଆଉ ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଏବେ ଏଥିରେ ମସଲା ଯେଉଁ ଗ୍ରାଇଣ୍ଡରରେ ବାଟିକି ରଖିଥିଲେ, ମସଲା ଦେଇଦେଲି। ଟିକେ ପାଣି ଦେଇଦେଲି। ସେଥିରେ କିଛି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ସବୁ ପକାଇ ଦେଇକି ଗୋଳେଇ ଦେବା। ତାପରେ ଯାହା ଅଛି ଗରମ ମସଲା ପକାଇଦେବା। ମାଛ ମସଲା, ଗରମ ମସଲା ଯାହା ବି ଅଛି ଏଇଟା ପକାଇଦେବା। ତାପରେ ଗୋଟେ ଟମାଟର କାଟିକି ରଖିଥିଲି, ପକାଇଦେବା। ପକାଇ ଦେଇକି କଷି ହେଇ ଆସିଲାଣି ମସଲା। ଦେଖନ୍ତୁ, ପାଣି ଛାଡ଼ି ଆସିଲାଣି। ତାକୁ ଭଲରେ କଷି ହେଇକି ତେଲ ପାଣି ଛାଡ଼ିଲାଣି, ତେଲ ଛାଡ଼ି ଆସିଲାଣି, କେତେ କଲର୍ ବି ଦେଖାଯାଉଛି। ତାପରେ ଆମ୍ବୁଲ ଦୁଇଟା ବତୁରେଇକି ରଖିଥିଲି, ଆମ୍ବୁଲ ବି ପକାଇଦେବା। ମାଛରେ ଟିକେ ଆମ୍ବୁଲ ଖଟା ଟିକେ ନ ଲାଗିଲେ ଭଲ ଲାଗିବନି। ଏଇ ତାପରେ ପାଣି ଦେଇଦେବା। ପାଣିଟା ଏବେ ଦେଖନ୍ତୁ କେମିତି ଦେଖାଯାଉଛି। ପାଣିଟା ଫୁଟି ଆସିଲାଣି। ଏବେ ମାଛ ତାକୁ ଗୋଟା ଗୋଟା ଛାଡ଼ିଦେବା ଏଥିରେ। ଆଗେ ମୁଣ୍ଡଟା ପକାଇ ଦେଉଛି, ତାପରେ ଆଉ ଯାହା ଛୋଟ ପିସ୍ ସବୁ ପକାଉଛି। ଦେଖନ୍ତୁ, ସବୁ ଯାକ ମାଛ ପକାଇଦେଲି। ଭଲରେ ଫୁଟିଗଲେ ତାପରେ ଧନିଆ ପତ୍ର ରଖିଛି କାଟିକି, ଏଇଟା ପକାଇଦେବା। ଟିକେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଫୁଟି ଆସିଲାଣି। ଦେଖନ୍ତୁ, କଲର୍ଟା କେମିତି ଦେଖାହେଉଛି, ପୁରା ନାଲି। ଧନିଆ ପତ୍ର ଟିକେ ପକାଇଦେଲି। ପକାଇ ଦେଇକି ତାର ଜିରା ଗୁଣ୍ଡ ଟିକେ ପକାଇଦେଲି। ମାଛ ତରକାରୀ ହେଇଗଲା। ଏବେ ଓହ୍ଲେଇ ଦେଇକି ବାଢ଼ିଦେବା ଗିନାରେ, ଆଉ କ'ଣ। ବାଏ ବାଏ ସାଙ୍ଗମାନେ।